भाई टिके धरिब मते। फ्रेंड्स जय जगन्नाथ, शुभ सकाळ। आ पुणी एक नुआ वीडियो को आपन मन को स्वागत जनाउती। पाग मु सोई उठिली मैक्सिमम 8:30 हो उठिली। मार्केट रे जाइथिली काम सर के बे आसी कि वीडियो करू छी। मन देख कर दे पाग पूरा खराब पछ तो जना पड़ूनी ठीक से। मु देख देखेबी आपन पाग पूरा खराब माने वर्षा काली हिंद वर्षा होता है वीडियो कर पाइलिनी से आज टी असुविधा है कौन कर मैंने कम तो जहाँ सब बाहर अच्छी ना घर तो आज किसी कम ना से वर्षा होमी केमी टेनसन अच्छी पुणी कौन कर देख वर्षा चल वर्षा पूरा छाड़बार ना गंध ना कल तो मैंने ये गोटे लोक जीव कौन कम कर चारिड़े देखु कि वर्षा पाग पूरा मेघ भाग ढाक रखी वर्षा जोरदारिया सका उठिक सेज पड़ी मोर अभ्यास रही कौन कर भाईर चैनल को आपण मान को स्वागत। जदि मोर भिड गुड़िक भल लगे तो लाइक आ सब्सक्राइब करेंगे आउ बेल आइकन को निहाती दबे जदि भल लगुनि तो किसी करा कि दरकार ना सैड हो फटोटा को भिडटा को स्कीप भी करें किसी असुविधा ना जदि भल लगुनि मु तो आम उपर नुहना तो जिनस हो आज मु किसी टपिक आम घर देखी आचीटा टपिक अच्छी कहार मो आम जेनेसन जो पुओ किए हो झी हो जे भल पाऊपर कि कह तो क्षमा करी जब कि अधिक भूल भाल कहीदेली तो मुझे आपण को मुझे किसी खराब व्यवहार खराब माइंड नहीं कि किसी कहूनी आक्षेप करके ये पुओ खराब कि झील खराब मुझे कहूनी आम जेनेसन उपर ये आना जो पुओ आ झी भल पाँच बेसी दिन रिलेसन कौन पे जाऊनि कहीं जाऊनि मुझा जो कह आजिकल का डेट्रे हूँ पुओ भल पाई जन को भल पाई कि जन को झी गोटे झील को भल पाँच बाबा आज तीन चार जन को भल पाँच सेम सिचुएसन झील सागर झील मैंने भी करूँ झील मैंने आज आम सागर भल पा आम भल पाँच बाबा आमको छाड़ी आज तीन चार जन को भल पाँच तो मुझे विषय आज किसी कह तो जदि किसी भूल कहीदेवी तो क्षमा करेंगे मुझे किसी ये नहीं कहूनी कह आपको देखिए भिड देखिए जदि किसी खराब थी क्षमा करदे। आज भिडे प्रोग्राम ना अलग आड़े जावाक बैदेश्वर जावाक प्रोग्राम था जे बर्षा लगी जाइलानी का सका जी जहाँ भी कल कि सका जी निहत आप देखेबी चौदार बैदेश्वर शिव मंदिर भल मंदिर एक्चुअली मुझे देखनी कि जी जाणी भल मंदिर तो आज हूँ आज मुझे किसी ना घर कौन केमी मत सोदा शुणुच मुझे तुमको देखेबी सब जगार सोदा सोदा मान अलग प्रकार खाली शुण कान हाथ दे कि चुप है घर मैंने बस जहाँ भाग्य खराब थी आज घर थी मुझे ऊपर रूम ऊपर आसिक शोच तले हूँ तले बोहर के सब अच्छा बर्षा लगी मो भाग्य खराब आज मुझे सका घर अच्छे रही कथा नुह ना खिलारे सोदार शुणा कथा एटा करूनु सेटा करूनु ये आणुनु से करूनु मैंने कान रक्त बाहर पड़े ये मानने भद्र अपमान जो कौन से मो बोलते मो तर घर अच्छे तौक जा देखेबी जाणी ना मुझे भिड कर ब्लग कर ना आहरी उखाड़ कर देखी घर समझे आज देखेबी आम घर देखिए अवस्था तो देखु घर भर फैन मो सार्ट पैंट सब पड़ी देखा रुह आज बेस्ट घर देख ये उत्तर फैन घर भितरे पूरा पानी बर्षार मो सेज मो झाटुआ मो टीवी आलेना मो ड्रेस पतर ये हूँ मो थाक ये हूँ मो थाक सरी से भितर पड़ी उपर देख एगुराक मो बैग मो डब्बा मो कैरम बोर्ड मो सार्ट पैंट सब ये अच्छी हाँ एवं घर भितर को जवा बाहर घर जो खाया तो नाजे कर खाया पड़े ये चल देख पार्टी मुझे कहीपर खाली शुणी
ଏହା ଆମ ଟୋକାର ପାଠ ପଢ଼ା ଅବସ୍ଥା। ଆଚ୍ଛା ଆଜି ଖୁଦୁରୁ କ'ଣ ବୋଲି ଯାଇଥିଲି। ଏଇଟା ହେଉଛି ମୋର ସବୁ ମୋର ଖାଲି ଆଜି ଆଦିରେ ଦେଇଛି ନା ଆଉ ଆଉ ଏଇଟା ମୋ ଭାଉଜ ଘର ସମ୍ପତ୍ତି। ଏଇଟା ଫାଷ୍ଟ ଥିଲା କହିବା ଏଇଟା ଫାଷ୍ଟ ମୋ ରୁମ୍ ଥିଲା। ଦେଖ ଏଇଟା ସବୁ ଆଦିରେ ଦେଇଛନ୍ତି ମୋଠୁ ସବୁ ଆଦିରେ ଦେଇଛନ୍ତି ମୋ ଜାଗାରୁ ସବୁ ଆଦିରେ ଦେଇଛନ୍ତି। ଏଇଟା ଆମ ଡାଇନିଂ ଏଇଟା ଆମ ଡାଇନିଂ ଆଉ ଏଇଟା ଆମ କୁର୍ତ୍ତି ରୁମ୍ ଆମ ଝିଅ ରୁମ୍। ଏ ରୁମ୍ଟା ବାଟ ରୁମ୍ଟା ଏଇଟା ଷ୍ଟୋର୍ ରୁମ୍ଟା ଛାଡ଼ ଏଇଟା କ'ଣ ଦେଖିବ ଇଏ ମୋ ମା ବଇଛି ଏଇଟା ଆମ ରୋଷେଇ ଘର ଖଣ୍ଡା ବଇଛି ଆଜି ଟିକେ ଅରୁଆ ହବ ହଁ ଅରୁଆ ଅରୁଆ ହବ ଏଇଟା ଆମ ରୋଷେଇ ଘର ସବୁ ଅଛି ମୋ ମା ହାଏ କରିଦେବୁ ଏମିତି ହାଏ କରିଦ ହାଏ କରୁନୁ ହଁ ହଁ ମୋ ମା ଏଠୁ ପରିବା କରିଦେବୁ। ଏଇଟା ଆମ ବାରି ବର୍ଷାରେ ଯାଇ ହେବନି ଏଇଟା ଆମ ପୁଅ ଏଇଟା ଆମ ବରସା ହୁଳହୁଳି ଜୋତାରିଆରେ ପଡ଼ୁଛି ଏଇଠି ଇଏ ହେଉଛି କିଏ କହିବ ନୂଆ ଗେଣ୍ଡୁ ଗୁଣ୍ଡୁ ଇଏ ହେଉଛି ରିନା ଯାଉଛି ସେକର ଯିଏ ଭଦ୍ର ଲୋକଟା ପୂଜା କରିଦେଲା ସିଏ ଆମ କୁକୁର କୁକୁର ପୂଜାକୁ ଛାଡ଼ ବାହାରଟା ଦେଖାଉଛି ଏଇଟା ବାହାର ଏଇଟା ଆମ ଡାନି ରୁମ୍ ଏଇଟା ଆମ ଗେଟ୍ ବାହାର ଆଉ ଯାଇକି ଦେଖାଇବୁନି ବାହାରକୁ ବର୍ଷା ହେଉଛି ଆଉ କିଛି କୁହନି ହେଲା ଆମର ହନୁମାନ ଆଗରେ ହେଉଛନ୍ତି ହଉ ଏବେ ମୁଁ ଉପରକୁ ଯାଉଛି ବାଲ୍ଟି ବାଲ୍ଟି ଖତରା ହେଇକି ପଡ଼ିଛି ଦେଖିଲେ ଆମ ଘର କେଉଁ ଭଳିଆ ମୋ ବୋଉଙ୍କ ହାବୁଡ଼ରୁ ବଞ୍ଚିକି ଆସିଛି କହନ୍ତିନି ଜମ ମୁହଁରୁ ଫେରିକି ଆସିବା ମୋ ବୋଉ ମୁହଁରୁ ଫେରିକି ଆସିଛି ମାଡ଼ ନହେଲେ ପିଠିରୁ ଛାଲିଲା ଉତରିଯିବ ଯେଉଁଭଳିଆ ମାଡ଼ ଆଗରୁ ଖାଉଛି ନା ଏବେ ଆଉ ଖାଉଛି ନା ଏବେ ଖାଉଛି ସକାଳେ ବସିଛି ତିନି ଚାରିଟା ଆଉ ଖାଇବାକୁ ଇଚ୍ଛା ନାହିଁ ଅବିକା ଏବେ ଘରେ ଦେଖି ପାଗ ଯଦି ଭଲ ରହିଲା ଆଉ ଗୋଟେ ଜାଗାକୁ ଯିବାର ଅଛି ଦେଖିବା କ'ଣ ହେଉଛି ଦେଖୁ ଦେଖିପାରୁଥିବେ ଏବେ ପାଗ କେଉଁ ଭଳିଆ ରହୁଛି ଭାଇ କ'ଣ ହେଉଛି ନା ଆଜିକା ଡେଟ୍ରେ ମାନେ ସବୁ କରିବ କାହାକୁ ବିଶ୍ୱାସ ବେଶୀ କରିବ ବିଶ୍ୱାସ ମୁଁ କହୁନି ବାପା ମାଆଙ୍କୁ ବିଶ୍ୱାସ କରୁନି ବାପା ମାଆଙ୍କୁ ଛାଡ଼ି ଦେଇକି ବାପା ମାଆ ଭାଇ ଭଉଣୀ ଛାଡ଼ିଦେବ କାହାକୁ ଏତେ ବିଶ୍ୱାସ କରିବା କଥା ନୁହଁ ଯାହାକୁ ଅଧିକ ବିଶ୍ୱାସ କରିବ ସିଏ ହିଁ ଆଗ ତୁମକୁ ଧୋକା ଦେବ ମୁଁ ବି ଏଇଟା ମୁଁ କହୁନି ଧୋକା ଦେବା ନେବା ଏଇଟା ମୁଁ ବି ଏତେ ମାନେନି କାରଣ ଦେଖ ଗୋଟେ ଜିନିଷ ତୁମେ ଯାହାକୁ ଅଧିକ ଭଲ ପାଉଛ ସିଏ କେତେବେଳେ କେଉଁ ମୁହୂର୍ତ୍ତରେ ଆପଣ ଛାଡ଼ିଯିବ ଠିକ୍ ନା ତ ଜିନିଷ ହେଉଛି ନା ମାନେ ଭଲ ପାଇବୁଛନ୍ତି ଭଲ ପାଇବେ ଭଲ ପାଇକି କହିବେ ବାପା ମାନୁନାହାନ୍ତି ବାପା ମାନୁନାହାନ୍ତି ଘରେ ଘରେ ରାଜି ହେଉନାହାନ୍ତି ମାନେ ଆଟଲିଷ୍ଟ ତୁମେ ଭଲ ପାଇବା ଆଗରୁ ବାପା ମାଆଙ୍କୁ ପଚାରିକି ଭଲ ପାଇଥାନ୍ତ ବେଟର୍ ହେଇଥାନ୍ତ ନା କାରଣ ଯେଉଁ ତୁମେ ଗୋଟେ ଝିଅ ସେଇ ଆନ୍ସର୍ଟା ଦେବ ଆମେ ଯଦି ପୁଅ ସେଇ ଆନ୍ସର୍ଟା ଦେବୁ ତାହେଲେ ଗୋଟେ ଝିଅକୁ ଯଦି ସେଇ ଆନ୍ସର୍ଟା ଦେବୁ କ'ଣ ହେବ ତୁମ ରିଆକ୍ଟ କ'ଣ ଆମେ ବି କହିବୁ ନାହିଁ ଆମ ବାପା ମାଆ ମାନୁନାହାନ୍ତି ତ ତୁମେ ତୁମ ବାଟରୁ ଆମ ବାଟରେ ତ ବେଟର୍ ହେବ ନା ଘରେ ବାପା ମାଆଙ୍କୁ ଆଗ ପଚାରିଦେବ ତା'ପରେ କଥା ତା'ପରେ ଭଲ ପାଇବାକୁ ଆସିବ ମୋ ହିସାବରେ ଏଇଟା ଠିକ୍ କଥା ଆଉ ନହେଲେ ବାପା ମାଆଙ୍କୁ ଆଗୁଆ କହିବ ହଁ ଭଲ ପାଇବି ବାହାହେବି ସବୁ କରିବି ପଛରେ କହିବ ବାପା ମାଆ ମାନୁନାହାନ୍ତି ସେଇଟା ତ ଛାଡ଼ ମାନେ ମୁଁ କହୁନି ମୁଁ ଯାହା ଭଲ ପାଉଛି ମୁଁ ଯାହା ଭଲ ପାଉଛି ଦିନକୁ 100 କଲ୍ କରିବି କାଁ ଭା ସେ ବାଇ ଚାନ୍ସ ଯଦି ଉଠାଇବ ଗୋଟାଏ କଲ୍ ଉଠାଇବ ସେତିକି କଥା ହେବି ବାସ୍ ଆଉ ସେଇ ଗୋଟାଏ କଥା ବି କ'ଣ କଥା ହେବ ଏମିତି ଆରେ ଫୋନ୍ କାଇଁ ଉଠାଉନୁ କ'ଣ କାମ ଥିଲା କ'ଣ ପାଇଁ ଫୋନ୍ କରିଛ କୁହ ମନରେ ଟିକେ ହେଲେ ଗର୍ବ ନାହିଁ।
ଚଳିବ, ଅଛି ଲାଇଫ୍ ଟାଇମ୍ ଚଳିବ, ଚାଲିବ ଚାଲିବ, କିଛି ଅସୁବିଧା ନାହିଁ। ମୋ କଥା କହୁଛି, ଆଉ କାହା କଥା କ'ଣ ମୁଁ କହିପାରିବିନି, କାରଣ ମୁଁ 12-13 ବର୍ଷ ହେଲା ଭଲ ପାଉଛି। ତ ମୁଁ ଛାଡ଼ିବାଟା ମୋତେ ମୁଁ ଛାଡ଼ିଯିବାଟା ତାକୁ ମୋ ପାଇଁ ଅସମ୍ଭବ। ସିଏ କହୁଛି କି ହଁ ମୋତେ ଛାଡ଼ିଦିଅ, ମୁଁ ଆଉ ଗୋଟେ ପୁଅକୁ ଭଲ ପାଉଛି। ତ ମୁଁ କହିପାରିବିନି ସେ ଭଲ ପାଉଛି କି ନ ପାଉଛି କି କ'ଣ ହେଉଛି, ତାଙ୍କ ଘର ପ୍ରୋବ୍ଲେମ୍ ଲାଗିକି ସେ ମୋତେ ମନା କରୁଛି। ତ ମୁଁ ତାଙ୍କୁ କହିବାଟା ଭୁଲ ନା, ତାଙ୍କୁ ବ୍ଲେମ୍ କରିବାରେ ମୋର ବି କିଛି ଏମିତି ଇଏ ନାହିଁ। ମାନେ ଜିନିଷ ହେଉଛି ନା, ଚାଲିଥିଲା ରିଲେସନ୍ ଠିକ୍ଠାକ୍ ଚାଲିଥିଲା, କିଛିଟା ମିସ୍ ଅଣ୍ଡରଷ୍ଟାଣ୍ଡିଂ ଲାଗି ଆଜି। ତ ମୁଁ ଆଜି ତୁମକୁ କହୁଛି ଯେ କୌଣସି କପଲ୍ ବି ଯେ ବି ଏବେ ରିଲେସନ୍ସିପ୍ରେ ଅଛନ୍ତି ଯେଉଁମାନେ, ମୁଁ ତୁମକୁ ସେମାନଙ୍କୁ କହୁଛି ଯେ ଭାଇ ଆଉ ଭଉଣୀ, ଯଦି ରିଲେସନ୍ରେ ରହୁଛ ତ ଜଣକୁ ଲାଇଫ୍ ଟାଇମ୍ ଭାବିକି ତା ସାଙ୍ଗରେ ରୁହ, ଆଉ ଆଜି ୟା ତା ସାଙ୍ଗରେ, କାଲି ତା ସାଙ୍ଗରେ, କାଲି ଆଉ ଜଣଙ୍କ ସାଙ୍ଗରେ। ଭାଇ ରିଲେସନ୍ସିପ୍ରେ ରହୁଛ ନା ଇଆଡ଼େ କିଣାବିକା କରୁଛ, ଭାବିକି କହିବାକୁ। ମୁଁ ବି କହୁ ଅଛନ୍ତି ପିଲା ଅଛନ୍ତି, କହିବେ ଆମେ ଭଲ ପାଉ ଜଣକୁ, ତ ଆଉ କେଉଁ ଝିଅକୁ ଅନେଇବା ମନା। ମୁଁ କହୁନି ଅନେଇବା ମନା, ମୁଁ ବି କହୁନି ନାଇଁ ଅନେଇବା ମନା ନୁହଁ। ଭାଇ ଆମେ ଆମ ପୁଅ ପିଲାଙ୍କର ଯେମିତି ମାଇଣ୍ଡ ମାଇଣ୍ଡ ଅଛି, ଝିଅ ପିଲାଙ୍କୁ ସେମିତି ମାଇଣ୍ଡ ଅଛି। ଝିଅ ପିଲାକୁ ପୁଅକୁ ଦେଖିଲେ କହିବେ ନାଇଁ ଭଲ ପୁଅଟା ହେଇଛି, ଆମେ ପୁଅ ପିଲାକୁ ନାଇଁ ଭଲ ମାଲ ଦେଇଛି, ଝିଅ ସେ ଯେକୌଣସି ୱାର୍ଡ଼ ବି ହଉ ମୁଁ ଆମେ କହୁଛୁ, ଆମେ ସାଙ୍ଗସାଥିରେ ବି ଆମେ ମସ୍ତି କରୁଛୁ। ତ ଏଇଆ କହୁଛୁ ଗୋଟେ ଆମେ ଯାହାକୁ ଭଲ ପାଉଛେ ତାକୁ ବି ଭଲ ପାଇବା ଦରକାର। ମାନେ ଗୋଟେ ଆମେ ଜଣକୁ ଭଲ ପାଉଛେ, ଆଉ ଯେଉଁ ଗୋଟେ ଝିଅଙ୍କ ସାଙ୍ଗରେ କଥା ହେବା କିଛି ଖରାପ ନୁହଁ, ମୁଁ କହୁନି ଖରାପ ନୁହଁ, କିନ୍ତୁ ଭଲ ପାଇବାଟା ଜଣକୁ ହେବା ଦରକାର। ଆଉ ଆଜି ଆଜି ମୋତେ ଭଲ ପାଉଛ, କାଲି ଆଉ କାହାକୁ ଭଲ ପାଇବ, ମାନେ ସେଇଟା ଭୁଲ ନା। ତମେ ହଁ ବେଟର୍ ହବ, ତମେ ବ୍ରେକଅପ୍ କରିଦିଅ, କିଛି ଅସୁବିଧା ନାହିଁ, ବ୍ରେକଅପ୍ କରିଦିଅ, ମୁଁ ବି ମନା କରୁନି ବ୍ରେକଅପ୍ କରେ। ବ୍ରେକଅପ୍ କେତେବେଳେ କରାଯାଏ? ହଁ ସେଇ ଝିଅ ମୋ ପାଇଁ କ'ଣ ଖରାପ ଥିବ ନା, ମୁଁ ହେଇ ପୁଅ ତେବେ କ'ଣ ଖରାପ ଅଛି? ମୁଁ କହୁନି, ମୁଁ ଭଲ ବୋଲି ମୁଁ ବି କହୁନି। ମୋତେ ଯଦି ସେ ଛାଡ଼ିଛନ୍ତି କି ଛାଡ଼ୁଛନ୍ତି ତ ମୋର କ'ଣ ଗୋଟେ ଭୁଲ ଥିବ ନା, ସେ ମୋତେ ଛାଡ଼ୁଛନ୍ତି ବିନା ମୋ ଭୁଲରେ, ସିଏ ମୋତେ ଛାଡ଼ିନଥାନ୍ତେ, କଥା ବୁଝୁଛନ୍ତି? ତ ଆପଣ ବି ଭାବନ୍ତୁ, ଆପଣ ବି ଯାହାକୁ ଭଲ ପାଉଛନ୍ତି କି ଯିଏ ଆପଣଙ୍କୁ ବି ଭଲ ପାଉଛି, ସିଏ ଯଦି ଆପଣଙ୍କୁ ଛାଡ଼ିକି ଯାଇଛନ୍ତି କି ଆପଣଙ୍କ ହିସାବରେ ସିଏ ଯଦି ଜାଣୁଛନ୍ତି ତ ବେଷ୍ଟ ହେବ ଆପଣ ଟିକେ ମାଇଣ୍ଡ ଭାବନ୍ତୁ ଠିକ୍ସେ ଯେ ସେ କ'ଣ ପାଇଁ ଛାଡ଼ୁଛନ୍ତି, କାହିଁକି ଛାଡ଼ିଲେ। ମୁଁ କହୁନି ସବୁ ପୁଅ ସବୁ ଝିଅ ଖରାପ ବୋଲି, ଅଛନ୍ତି ବି କେତେଟା ପୁଅ ଯେଉଁ ଝିଅ ଯେଉଁଟାକି ଜଣ ଜଣଙ୍କ ସାଙ୍ଗେ ରିଲେସନ୍ ରଖିକି ତାଙ୍କ ସାଙ୍ଗରେ ସବୁ ପ୍ରକାର ରିଲେସନ୍ ରଖିକି ତାଙ୍କୁ ଛାଡ଼ିଦେବି। ମୁଁ ସେଇଭଳିଆ ପିଲାଙ୍କୁ କହିବି, ମାଧୁର ଚୋଦ କେତେ ଜଣଙ୍କୁ ଭଲ ପାଉଛ ଭାଇ, କେତେ ଜଣଙ୍କୁ ଭଲ ପାଇବ, ତୁମେ କ'ଣ ଆକ୍ଚୁଆଲି ଭଲ ପାଉଛ ନା ମାଧୁର ଚୋଦ ବେପାର କରୁଛ? ଯେଉଁଥିରେ ମାନେ ଜଣକୁ ଭଲ ପାଇକି 10 ଜଣଙ୍କୁ ଆଉ ଗୋଟେ ଝିଅକୁ ଭଲ ପାଇବେ, ତା ବାବଦ ଆଉ 3-4 ଜଣ ଭଲ ପାଇବେ ପାଉଛନ୍ତି। ମୁଁ ତାଙ୍କୁ କହୁଛି ମାଧୁର ଚୋଦ କେତେଟା ଝିଅଙ୍କୁ ଭଲ ପାଇବ, କେତେ ଜଣଙ୍କ ଲାଇଫ୍ ବର୍ବାଦ କରିବ? ଭାବି ନେବ ତମ ଜାଗାରେ ମୋ ଭାଇ ଭଉଣୀ ଥିବେ, ଜଣଙ୍କ ସାଙ୍ଗରେ ରିଲେସନ୍ ରଖିବ ତ ରଖ, ନହେଲେ ନାଇଁ ତାକୁ ଛାଡ଼, ଆଉ ଜଣଙ୍କ ସାଙ୍ଗରେ ରଖ, ଛାଡ଼ିକି ରଖ ନା। ମୁଁ କହୁନି ମୋ ସାଙ୍ଗରେ ରିଲେସନ୍ ରଖିଲ, ମୋ ସାଙ୍ଗରେ ରଖିକି ଆଉ ଜଣଙ୍କ ସାଙ୍ଗରେ ରଖ, ମାନେ କ'ଣ ମୁଁ କ'ଣ ଭକୁଆ? ଜିନିଷ ହଉ ସେଇଆ, ତମକୁ କିଏ ଭକୁଆ ବନେଇଦେବ ସେତେବେଳେ ନାମ ନଉଥବ ହେଲା। ଯେଉଁ ପୁଅ କି ଝିଅ ରଖୁଛ ରିଲେସନ୍, 2-2 ଜଣ 4 ଜଣ ହୁଏ, ସେଟାକୁ ରିଲେସନ୍ କୁହନି, ଜାଣିଥବ ଓଡ଼ିଆରେ ଆମର କ'ଣ କହନ୍ତି ସେଗୁଡ଼ାଙ୍କୁ। ବହୁ ଯଦି ଅଧିକ କହିବି ବହୁତ ଭୁଲ ଭାଲ ହବ, ତ ମୁଁ କହୁନି ସେ ଜିନିଷ। ତ ଭାବି ଯେମିତି ରିଲେସନ୍ଟା ରଖୁ ଯେତେବେଳେ ଯାଏ ସେ ଭାବି ଯେମିତି ରଖ, ଯଦି ଲାଇଫ୍ ଦମ୍ ଅଛି ଲାଇଫ୍ ଟାଇମ୍ ରହିବାକୁ ତାହେଲେ ରୁହ, ଯଦି ଦମ୍ ନାହିଁ ବୋପା ମା' ଯେଉଁଠୁ କହୁଛନ୍ତି ସେଠି ଗାଣ୍ଡି ଦେଖେଇଦିଅ, ବୁଝିଲ?